ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅଗଷ୍ଟ 31ରେ ହେବ ନାହିଁ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଶୀଘ୍ର ନୂଆ ତାରିଖ ଘୋଷଣା କରିବ ବୋର୍ଡ। ଅନିବାର୍ଯ୍ୟ କାରଣବଶତଃ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ସ୍ଥଗିତ ରଖାଯାଇଥିବା ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ଖୁବ୍ ଶୀଘ୍ର ନୂଆ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାରୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ଶିକ୍ଷକମାନଙ୍କ ଶ୍ରେଣୀଗୃହ ପରିଚାଳନାରେ ସହାୟତା କରିବା ପାଇଁ ଏବଂ ଛୋଟ ପିଲାମାନଙ୍କର ବିଭିନ୍ନ ଆବଶ୍ୟକତାକୁ ସମର୍ଥନ କରିବା ପାଇଁ ନିଯୁକ୍ତି ହେବେ ଶିଶୁ ସେବିକା। ପିଲାମାନଙ୍କୁ ସ୍ୱାଗତ କରିବା, ପୁରସ୍କାର ପରିଚ୍ଛନ୍ନ ରଖିବା ଏବଂ ଦୈନନ୍ଦିନ ସ୍କୁଲ କାର୍ଯ୍ୟକଳାପ ମଧ୍ୟରେ ସୁଗମ ପରିବର୍ତ୍ତନରେ ସାହାଯ୍ୟ କରିବା, ଶିକ୍ଷକମାନଙ୍କୁ ସାହାଯ୍ୟ କରିବେ ଶିଶୁ ସେବିକା। ଶିଶୁ ସେବିକା ପାଇଁ ମହିଳାଙ୍କ ବୟସ 18ରୁ ଅଧିକ ଏବଂ 45 ବର୍ଷରୁ କମ୍ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 7 ଦିନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ କିଛି କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ବି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ଜନିତ ବର୍ଷାରେ ମାଲକାନଗିରିରେ ସ୍ଥିତି ବେହାଲ ହୋଇଛି। ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି 27ରୁ 28ରେ ଆଉ ଏକ ଲଘୁଚାପ ହେବ ବୋଲି ସମ୍ଭାବନା ରଖିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 18ରୁ ବସିବ ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18ରୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହୋଇ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ। ମୌସୁମୀ ଅଧିବେଶନ ବିଳମ୍ବିତ ହେଉଥିବା ନେଇ ବିରୋଧୀ ଅଭିଯୋଗ କରୁଥିବା ବେଳେ ଗୁରୁବାର ଅଧିବେଶନକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଜିଏସଟିରେ ହେବ ବଡ଼ ପରିବର୍ତ୍ତନ। ଚାଷୀ, ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। ଜିଏସଟି ସ୍ଲାବକୁ 5% ଏବଂ 18 ପ୍ରତିଶତକୁ ହ୍ରାସ କରିବା ପାଇଁ କେନ୍ଦ୍ରର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ଯେଉଁଥିରେ ଜିଓଏମ୍ ସହମତି ହୋଇଛି। କେନ୍ଦ୍ର ସରକାର ଜିଏସଟିରେ ଏକ ବଡ଼ ପରିବର୍ତ୍ତନ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ 12% ଏବଂ 28% ସ୍ଲାବକୁ ହଟାଇ କେବଳ 5% ଏବଂ 18% ହାର ରଖିବାକୁ କୁହାଯାଇଛି। ଏହା ବ୍ୟତୀତ ତମାଖୁ ଏବଂ ପାନ ମସଲା ଭଳି ସାମଗ୍ରୀ ଉପରେ 40 ପରସେଣ୍ଟର ଏକ ସ୍ୱତନ୍ତ୍ର ହାର ଲାଗୁ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଅଣାଯିବା ଏକ ନୂଆ ବ୍ୟବସ୍ଥା। ଏଥିରେ ଜିଲ୍ଲାପାଳ ଓ ଏସପି ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିବେ। ଡିଇଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ପ୍ରଶ୍ନପତ୍ର। ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ଆଉ ଏକ ନୂଆ ଫର୍ମରେ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ବୋଲି ବୋର୍ଡ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ସୁସ୍ଥ ହୋଇ ଘରକୁ ଫେରିଲେ ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇ ନବୀନ ନିବାସକୁ ଫେରିଛନ୍ତି। ଡିହାଇଡ୍ରେସନ ଯୋଗୁଁ ଗତ 17 ଅଗଷ୍ଟ ଅପରାହ୍ନରେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ହେଉଥିଲେ। ପରବର୍ତ୍ତୀ ଖବର, ଅନଲାଇନ ଜୁଆ ଓ ବିଜ୍ଞାପନ ଉପରେ ଲାଗିବ କଟକଣା। ଗତକାଲି ଅନଲାଇନ ଗେମିଂ ବିଲ୍ ଲୋକସଭାରେ ଉପସ୍ଥାପିତ କରିଥିଲେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଓ ଅନଲାଇନ ବେଟିଂ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ସରକାର ଏହି ବିଲ୍ ଆଣିବେ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ସ୍ୱାୟତ୍ତ ଶାସନ ଦିବସରେ ମିଳିବ ଭେଟି। ଆଉ ନଅଟି ନୂଆ ଏନ୍ଏସି ନାଁ ଘୋଷଣା କରିବେ ସରକାର। ଏନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ଆସନ୍ତା 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟ ସରକାର ଆଉ ନଅଟି ଏନ୍ଏସି ନାଁ ଘୋଷଣା କରିବେ। ପରବର୍ତ୍ତୀ ଖବର, ଏନଡିଏ ମେଣ୍ଟର ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଜଷ୍ଟିସ ବି ସୁଦର୍ଶନ ରେଡ୍ଡି। ନାମାଙ୍କନ ଦାଖଲ ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖର୍ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଉପସ୍ଥିତ ଥିଲେ। ସେହିପରି ଶରଦ ପାୱାର, ରାମଗୋପାଳ ଯାଦବ ଏବଂ ସଞ୍ଜୟ ରାଉତଙ୍କ ସମେତ କଂଗ୍ରେସ ଓ ଏନଡିଏ ମେଣ୍ଟର ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆକ୍ରମଣ ପରେ ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା। ରେଖା ଗୁପ୍ତାଙ୍କୁ ଜେଡ୍ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ରେଖା ଗୁପ୍ତାଙ୍କ ଆକ୍ରମଣ ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି ଗୃହ ମନ୍ତ୍ରାଳୟ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ ସିଆରପିଏଫ ଯବାନ। ପରବର୍ତ୍ତୀ ଖବର, ଇପିଏଫର ବଡ଼ ଉପହାର। ଏଣିକି କର୍ମଚାରୀଙ୍କ ପରିବାରକୁ ମିଳିବ ଦୁଇଗୁଣା ମୃତ୍ୟୁକାଳୀନ ଫଣ୍ଡ। ଏବେ ଇପିଏଫଓ ଏହାର ସଦସ୍ୟଙ୍କ ସଦସ୍ୟଙ୍କ ପରିବାରକୁ ଏକ ବଡ଼ ଆଶ୍ୱସ୍ତି ଦେଇଛି। ପୂର୍ବରୁ ଯଦି କୌଣସି ପିଏଫ୍ ସଦସ୍ୟଙ୍କ ମୃତ୍ୟୁ ହୁଏ, ତେବେ ପରିବାରକୁ ମୃତ୍ୟୁ ସହାୟତା ଅଧୀନରେ 8.8 ଲକ୍ଷ ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଏହି ପରିମାଣକୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନୂତନ ବ୍ୟବସ୍ଥା ପୂର୍ବ ତାରିଖ ଅର୍ଥାତ୍ 1 ଏପ୍ରିଲ 2025ରୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରୁଷିଆ ସହ ବଡ଼ ଡିଲ୍ କଲା ଭାରତ, ଟ୍ରମ୍ପଙ୍କୁ ଲାଗିଲା ଜୋରଦାର ଝଟକା। ଆମେରିକା ସହ ଟାରିଫ ଯୁଦ୍ଧ ମଧ୍ୟରେ ରୁଷିଆ ସହ ସମ୍ପର୍କ ଦୃଢ଼ କରୁଛି ଭାରତ। ଏବେ ଭାରତ ରୁଷିଆ ସହ ଏକ ବଡ଼ ଡିଲ୍ କରୁଛି ବୋଲି ରୁଷିଆର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଡେନିସ୍ ମାଣ୍ଟୁରୋଭ କହିଛନ୍ତି। ରୁଷିଆ ଏଲଏନଜି ତରଳ ପ୍ରାକୃତିକ ଗ୍ୟାସ ରପ୍ତାନୀ କରିବ ବୋଲି ମଧ୍ୟ କହିଛନ୍ତି। ଏହା ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକା ରୁଷିଆରୁ ତେଲ କିଣିବା ପାଇଁ ଭାରତ ଉପରେ 25% ଟାରିଫ ଲାଗୁ କରିଛି। ପରବର୍ତ୍ତୀ ଖବର, ଚୀନକୁ ରୋକିବାକୁ ହେଲେ ଭାରତ ସହ ସମ୍ପର୍କ ସୁଧାର ବୋଲି ଚେତାବନୀ ଦେଇଛନ୍ତି ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକ୍କି ହେଲି। ସେ କହିଛନ୍ତି, ଭାରତ ଆମେରିକା ସମ୍ପର୍କ ଏବେ ଭୁଶୁଡ଼ିବାକୁ ଯାଉଛି। ଯଦି ଆମେରିକା ଚୀନର ବଢୁଥିବା ମହତ୍ୱାକାଂକ୍ଷାକୁ ରୋକିବାକୁ ଚାହେଁ, ତେବେ ଭାରତ ସହ ସମ୍ପର୍କକୁ ପ୍ରାଥମିକତା ଦେବାକୁ ପଡ଼ିବ। ଟ୍ରମ୍ପ ଭାରତ ଉପରେ 50% ଟାରିଫ ଲଗାଇବା ପରଠାରୁ ଭାରତ ଆମେରିକାର ସମ୍ପର୍କ ଖରାପ ହେବାରେ ଲାଗିଛି। ନିକ୍କି ଆହୁରି କହିଛନ୍ତି, ଚୀନ ସାରା ବିଶ୍ୱକୁ ନିୟନ୍ତ୍ରଣ କରିବା ଲାଗି ଯୋଜନା ମଧ୍ୟ କରୁଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।